ఇందాకే ఆర్జీవీ మిస్సింగ్ ట్రైలర్ చూడటం జరిగింది. ఒక్కొక్కసారి ମୁଁ ଆଉ ପରବର୍ତ୍ତୀ ସମୟରେ ବିଧାନସଭାରେ ଯୋଗ ଦେବି ନାହିଁ। ଯେବେ ମୁଁ ବିଜୟ ହେବି, ମୁଖ୍ୟମନ୍ତ୍ରୀ ହେବି, ସେବେ ଯାଇ ବିଧାନସଭାକୁ ଫେରିବି, ଏପରି କିଛି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି ତେଲୁଗୁ ଦେଶମ ପାର୍ଟି ଟିଡିପିର ସଭାପତି ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ବିଧାନସଭା ଗୃହରେ କାନ୍ଦିବା ସହିତ ଭାଙ୍ଗି ପଡ଼ିଥିଲେ। କେବଳ ବିଧାନସଭାରେ ନୁହଁ, ବିଧାନସଭାରୁ ବାହାରିବା ପରେ ଗଣମାଧ୍ୟମକୁ ସମ୍ବୋଧିତ କରୁଥିବା ବେଳେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ ଚନ୍ଦ୍ରବାବୁ। ତେବେ ଆନ୍ଧ୍ରପ୍ରଦେଶରେ ଦୀର୍ଘ ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିବା ଚନ୍ଦ୍ରବାବୁ ହଠାତ୍ କାହିଁକି କାନ୍ଦିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନଭେମ୍ବର 15 ତାରିଖରେ ଆନ୍ଧ୍ରପ୍ରଦେଶରେ ହୋଇଥିବା ପୌରପାଳିକା ନିର୍ବାଚନର ଫଳାଫଳ ଘୋଷଣା ହୋଇଥିଲା, ଯେଉଁଥିରେ YSRCP ଦଳ 25-19 ସିଟ୍ରେ ବିଜୟ ହୋଇ ପୌରପାଳିକାକୁ କବ୍ଜା କରିଥିଲା। ମାତ୍ର ସେଠାରେ TDPର ପରାଜୟ ହୋଇଥିଲା। ନିଜ ପାର୍ଟିର ପରାଜୟକୁ ନେଇ ତେଲୁଗୁ ଦେଶମ ପାର୍ଟିର ଅଧ୍ୟକ୍ଷ ଚନ୍ଦ୍ରବାବୁ ଭାବୁକ ହୋଇଯାଇଥିଲେ। ଅନ୍ୟପଟେ ଏବେ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଅଧିବେଶନ ଅବସରରେ ବିଧାନସଭା ମଧ୍ୟରେ କୋହଭରା କଣ୍ଠରେ ନାଇଡୁ କହିଥିଲେ କି ଶାସକ YSR କଂଗ୍ରେସର ସଦସ୍ୟମାନେ ତାଙ୍କ ପ୍ରତି ବାରମ୍ବାର ଅପଶବ୍ଦ ବ୍ୟବହାର କରୁଛନ୍ତି। ଦୀର୍ଘ 2.5 ବର୍ଷ ହେବ ମୁଁ ଅପମାନ ସହି ସହି ଶାନ୍ତ ରହିବାକୁ ବାଧ୍ୟ ହେଉଥିଲି, ମାତ୍ର ଏବେ ଶାସକ ଦଳର ବିଧାୟକମାନେ ମୋ ପତ୍ନୀ ଭୁବନେଶ୍ୱରୀଙ୍କ ବିଷୟରେ ବ୍ୟକ୍ତିଗତ ମନ୍ତବ୍ୟ ଦେଇ ତାଙ୍କୁ ଅପମାନିତ କରୁଥିବା ଅଭିଯୋଗ କରି ନାଇଡୁ ଭାବପ୍ରବଣ ହୋଇ ବିଧାନସଭା ଗୃହରେ ଭାଙ୍ଗି ପଡ଼ିଥିଲେ। ବିରୋଧ ଦଳର ନେତା ନାଇଡୁ କହିଛନ୍ତି କି ତାଙ୍କ ଜୀବନରେ ସେ ଏପରି ଅପମାନର ସମ୍ମୁଖୀନ କରିନାହାନ୍ତି। ସେ କହିଛନ୍ତି କି ତାଙ୍କ ପତ୍ନୀ ରାଜନୀତିରେ କଦାପି ହସ୍ତକ୍ଷେପ କରୁନଥିବା ବେଳେ ଶାସକ ନେତାମାନେ ତାଙ୍କ ନାମକୁ ଟାଣି ତାଙ୍କ ଚରିତ୍ର ସଂହାର କରୁଛନ୍ତି, ଯାହାକୁ ନେଇ ସେ କହିଥିଲେ କି ମୁଁ ପରବର୍ତ୍ତୀ ସମୟରେ ଆଉ ସଦନରେ ଯୋଗ ଦେବି ନାହିଁ, ମୁଁ ବିଜୟ ହୋଇ ମୁଖ୍ୟମନ୍ତ୍ରୀ ହେବା ପରେ ଗୃହକୁ ଫେରିବି ବୋଲି କହି କାନ୍ଦି ପକାଇବା ସହିତ ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ମହିଳା ସଶକ୍ତିକରଣ ଉପରେ ଚାଲିଥିବା ବିତର୍କ ସମୟରେ ବିଧାନସଭା ଛାଡ଼ି ବାହାରକୁ ଚାଲିଯାଇଥିଲେ। ପରେ ଚନ୍ଦ୍ରାବତୀରେ TDPର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସ୍ମିଟ୍ରେ ଗଣମାଧ୍ୟମ ସମ୍ମୁଖରେ ଏହି କଥାକୁ କହି ଭୋ ଭୋ ହୋଇ କାନ୍ଦି ପକାଇବା ସହିତ ଭାବପ୍ରବଣ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ତେବେ ବିଧାନସଭାରେ ନାଇଡୁଙ୍କ କାନ୍ଦିବାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେତେବେଳେ ମୁଁ ବିଧାନସଭାକୁ ଆସିଲି ସେ ଭାବୁକ ଥିଲେ, ମୋତେ ପରେ ଏ ସମ୍ପର୍କରେ ଜଣାଗଲା, ମୁଁ ମଧ୍ୟ ତାଙ୍କୁ ବୁଝାଇଥିଲି। ହଁ, ଚନ୍ଦ୍ରବାବୁ ନାଇଡୁ ନିରାଶ ଥିଲେ, ସମସ୍ତେ ତାଙ୍କର ଅବସ୍ଥା ଭଲ ଭାବେ ଜାଣିଛନ୍ତି, ଜନତା ତାଙ୍କୁ ନିର୍ବାଚନରେ ଖାରିଜ କରିଛନ୍ତି। ତେବେ ସେ ଯାହା ବି ହେଉ, ଆନ୍ଧ୍ରପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ TDPର ଅଧ୍ୟକ୍ଷ ତଥା ଜାତୀୟ ସ୍ତରର ଚର୍ଚ୍ଚିତ ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ ବିଧାନସଭା ସମେତ ପ୍ରେସ୍ମିଟ୍ରେ ଭୋ ଭୋ ହୋଇ କାନ୍ଦି ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଆଜିର ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।